ଥାଇଲାଣ୍ଡର ପିଏମ୍ ମୋଦିଙ୍କ ଶାନ୍ତି ସନ୍ଦେଶ। ଭାରତ ପୋଲାଣ୍ଡ କୂଟନୈତିକ ସମ୍ପର୍କକୁ 70 ବର୍ଷ। 45 ବର୍ଷ ପରେ ଭାରତ ପ୍ରଧାନମନ୍ତ୍ରୀଙ୍କ ପୋଲାଣ୍ଡ ଗସ୍ତ। ପିଏମ୍ ମୋଦିଙ୍କ ସହ ପୋଲାଣ୍ଡ ପିଏମ୍ ଓ ରାଷ୍ଟ୍ରପତିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଭାରତ ପୋଲାଣ୍ଡ ସାମାଜିକ ସୁରକ୍ଷା ଚୁକ୍ତିକୁ ନେଇ ସହମତି ପ୍ରକାଶ। ପୋଲାଣ୍ଡ ପରେ ପିଏମ୍ ମୋଦିଙ୍କ ୟୁକ୍ରେନ୍ ଗସ୍ତ ଉପରେ ସାରା ଦୁନିଆର ନଜର। ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେଜ ସେବାଷ୍ଟିଆନ ଡୁଡାଙ୍କ ସହ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ସାମରିକ ବାଣିଜ୍ୟିକ ସହଭାଗିତା ସହ ପାରସ୍ପରିକ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ରାଷ୍ଟ୍ର ନେତା। ଭାରତ ପୋଲାଣ୍ଡ ସାମାଜିକ ସୁରକ୍ଷା ଚୁକ୍ତିରେ ସହମତି ପ୍ରକାଶ ସହ ଭାରତରେ ନିବେଶ ଚାହୁଁଥିବା ପୋଲାଣ୍ଡ କମ୍ପାନୀକୁ ସ୍ୱାଗତ କରିଛନ୍ତି ପିଏମ୍ ମୋଦି। ଆସନ୍ତାକାଲି ୟୁକ୍ରେନ୍ ଗସ୍ତ ପୂର୍ବରୁ ଯୁଦ୍ଧଭୂମି କୌଣସି ସମସ୍ୟାର ସମାଧାନ ସ୍ଥଳ ନୁହେଁ ବୋଲି କହି ବିଶ୍ୱକୁ ଶାନ୍ତି ସନ୍ଦେଶ ଦେଇଛନ୍ତି ପିଏମ୍ ମୋଦି। ଈଶ୍ୱର ହମନେ ଆପଣ ରାଜନୈତିକ ସମ୍ବନ୍ଧ କି 70ବି ବର୍ଷଗାଠ ମନା ରହେ ହେ। ଇସ୍ ଅବସର ପର ହମନେ ସମ୍ବନ୍ଧୋଁ କୋ ଷ୍ଟ୍ରାଟେଜିକ ପାର୍ଟନରସିପ ମେ ପରିବର୍ତ୍ତିତ କରନେ କା ନିର୍ଣ୍ଣୟ ଲିଆ ହେ। ଭାରତ ଅର ପୋଲାଣ୍ଡ କେ ସମ୍ବନ୍ଧ ଡେମୋକ୍ରେସି ଅର ରୁଲ ଅଫ ଲ ଜୈସି ସାଝା ମୂଲ୍ୟ ପର ଆଧାରିତ ହେ। ଆଜ ହମନେ ସମ୍ବନ୍ଧୋଁ କୋ ଏକ ନଈ ଦିଶା ଦେନେ କେ ଲିଏ कई इनिशिएटिव्स की पहचान की है। दिस ईयर मार्क्स द 70th एनिवर्सरी ऑफ द एस्टैब्लिशमेंट ऑफ डिप्लोमेटिक रिलेशंस। ड्यूरिंग द विजिट एक्सटेंसिव डिस्कशंस वर हेल्ड बिटवीन द लीडरशिप। प्राइम मिनिस्टर श्री नरेंद्र मोदी ऑल्सो कॉल्ड ऑन हिज एक्सलेंसी प्रेसिडेंट डुडा अर्लियर टुडे। गोस्तर द्वितीय दिन रे गुरुवार अपराह्न रे पोलैंड पीएम डोनाल्ड टस्क सह मध्य द्विपाक्षिक आलोचना करिथिले मोदी। उभय देश मध्यरे कूटनैतिक संपर्क को 70 वर्ष पूर्ण होईछि। 2001 रे गुजरात भूकंप समय रे भारत को सहाय्य एवं 2022 रे रूसिया युक्रेन युद्ध समय रे युक्रेन रो भारतीय छात्रों को उद्धार समय रे अकुंठ सहयोग रो हाथ बढ़ाइथिला पोलैंड। एतिपई पोलैंड सरकार को धन्यवाद दैछन्ति पीएम मोदी। ପୋଲାଣ୍ଡ ରାଜଧାନୀ ୱାର୍ସାରେ ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହ ବିଜନେସ୍ ଲିଡର୍ସ ଓ ସୋସିଆଲ ମିଡିଆ ଇନ୍ଫ୍ଲୁଏନ୍ସର୍ଙ୍କୁ ଆଲୋଚନା କରି ସମାଜ ପାଇଁ ସେମାନଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି। ପୋଲାଣ୍ଡରୁ ଆସନ୍ତାକାଲି ୟୁକ୍ରେନ୍ ଅଭିମୁଖେ ଯାତ୍ରା କରିବେ ପିଏମ୍ ମୋଦି। ବିଶେଷ ଟ୍ରେନ୍ ରେଲ୍ ଫୋର୍ସ ୱାନ୍ ଜରିଆରେ ପୋଲାଣ୍ଡରୁ କିଭ୍‌ରେ ପହଞ୍ଚିବେ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକ୍ରେନ୍ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପୂର୍ବରୁ ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ 3 ଥର ଆଲୋଚନା କରିଥିଲେ ବି ଏହି ସାକ୍ଷାତ ୟୁକ୍ରେନ୍ରେ ହୋଇନଥିଲା। ପ୍ରଥମ ଥର ପାଇଁ ପିଏମ୍ ମୋଦି ୟୁକ୍ରେନ୍ରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଯାଉଛନ୍ତି। ୟୁକ୍ରେନ୍ ଏକ ଏସି ଜଗା ହେ ଜୋ ଇଣ୍ଡିଆ କେ ଲିଏ ମହତ୍ୱପୂର୍ଣ୍ଣ ହେ କ୍ୟୁକି ୟହାଁ ପେ जो यूक्रेनियन और भारत का बिजनेस है वो वॉर से पहले लगभग 1 बिलियन से ऊपर रहा है। द इंडिपेंडेंस ऑफ यूक्रेन इट इज़ फॉर द फर्स्ट टाइम विद इंडियन पीएम इज विजिटिंग सो एवरीबडी हेयर स्पेशली द इंडियन कम्युनिटी इज़ वेरी मच एक्साइटेड एंड वी थिंक दैट इट इज़ गोइंग टू बी अ मोमेंट आफ्टर हिज विजिट्स ओनली द पीस विल प्रिवेल। ପ୍ରଧାନମନ୍ତ୍ରୀ ମୋଦି ବୁଧବାର ପୋଲାଣ୍ଡରେ ପହଞ୍ଚିବା ପରେ ପ୍ରଥମେ ନୱାନଗରର ଜାମସାହବ ସ୍ମାରକରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେଠାରୁ କୋହ୍ଲାପୁର ସ୍ମାରକ ସ୍ଥଳ ମଧ୍ୟ ପରିଦର୍ଶନ କରିଥିଲେ। ମାନବତାର ଜୟଗାନ ସହ ସ୍ମାରକକୁ ନ୍ୟାୟ ଓ ଶାନ୍ତପୂର୍ଣ୍ଣ ସମାଜର ମୂଳଦୁଆ କହି ସମ୍ମାନ ଜଣାଇଥିଲେ ମୋଦି। 1940 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 6000ରୁ ଅଧିକ ମହିଳା ଓ ଶିଶୁ ଜାମନଗର ଏବଂ କୋହ୍ଲାପୁରରେ ଶରଣାର୍ଥୀ ଭାବେ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।